ବାରାଙ୍ଗ 1999 କୌଣସି ବ୍ୟକ୍ତି ବିଶେଷଙ୍କ ବିଷୟରେ ନୁହଁ, ଯେମିତି କଞ୍ଚାଲଙ୍କା ସବୁବେଳେ ସୋସାଇଟିକୁ ଅରିଜିନାଲ ଷ୍ଟୋରି ଦେଇ ଚାଲିଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର, ଓଖା ଏକ୍ସପ୍ରେସ୍ ଏକ୍ସପୋଜ୍, ସେମିତି ବାରାଙ୍ଗ 99 ଅଲସୋ ଗୋଟେ ଅରିଜିନାଲ ଷ୍ଟୋରି ଉପରେ, କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ନୁହଁ। କିନ୍ତୁ ଏ ଷ୍ଟୋରିଟାର ଇମ୍ପୋର୍ଟାନ୍ସ ହେଉଛି ଯେ ଯେକୌଣସି ନାରୀ ଯଦି କୌଣସି ପ୍ରକାର ଅସୁବିଧା ଭିତରେ ଦେଇ ଯାଏ, ତାହେଲେ ଜୁଡ଼ିସିଆରୀ ପୋଲିସ କେତେ ସାହାଯ୍ୟ କରନ୍ତି ଆଣ୍ଡ କେତେ ତତ୍ପରତା ଦେଖାନ୍ତି, ଆଣ୍ଡ ଅଲ୍ଟିମେଟଲି ଯେଉଁ ଲୋକଙ୍କର ଫେଥ୍ ପୋଲିସ ଉପରେ, ଲୋକଙ୍କର ଫେଥ୍ ଜୁଡ଼ିସିଆରୀ ଉପରେ, ସେଇଟା ଏଷ୍ଟାବ୍ଲିଶ ହୁଏ। ତେଣୁ ସେଇ ଟାଇପ୍ର ଫିକ୍ସନାଲ ଷ୍ଟୋରି ନେଇକରି ଆମେ ସୋସାଇଟିରେ ଦେଖିବାକୁ ଚାହୁଁଛୁ ଯେ ସମସ୍ତଙ୍କର ଜୁଡ଼ିସିଆରୀ ଉପରେ ଆଉ ପୋଲିସ ଉପରେ ଫେଥ୍ ରହିବା ଦରକାର। ଏମିତି କୌଣସି ପ୍ରକାର ଡାଇରେକ୍ଟ କୌଣସି କାହାଣୀ କାହାର ଅରିଜିନାଲ କି ଏମିତି ସେମିତି ଟାଇପ୍ର ଆମେ ଚେଷ୍ଟା, କୌଣସି ବ୍ୟକ୍ତି ବିଶେଷଙ୍କର ଆମର କୌଣସି ବ୍ୟକ୍ତି ବିଶେଷଙ୍କୁ ସ୍ପେଶାଲି ଦେଖିବା ଆମ ଇଣ୍ଟେନସନ ନୁହଁ, ଇଟ୍ସ ଷ୍ଟୋରି। କିନ୍ତୁ ସେ କହିବା କଥା ଆମ ପରମିଶନ ନେଇନାହାନ୍ତି, ଆମ ଉପରେ ଷ୍ଟୋରି କରୁଛନ୍ତି, ଏମିତି କିଛି ଅଭିଯୋଗ ମଧ୍ୟ ଆଣୁଛନ୍ତି। ସେ ଯେମିତି ମୁଁ କହିଲି ଯେ ଆମର ଫିଲ୍ମ ଏଇ ଫିଲ୍ମ ଥ୍ରୁରେ ଦେଖା ହେଉଛି ଯେ ଲୋକଙ୍କର ଫେଥ୍ ଅନ୍ ଜୁଡ଼ିସିଆରୀ, ଲୋକଙ୍କର ଫେଥ୍ ଅନ୍ ପୋଲିସ। ତେଣୁ ନମସ୍ୟ ଶ୍ରୀମତୀ ଅଞ୍ଜନା ମିଶ୍ର, ସେ ବି ଯେତେବେଳେ ଦେଖିବେ ସେ ବି ଜାଣିବେ ଯେ କ'ଣ ଏଇଟା, ଦେଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ନେଚୁରାଲି ଖାଲି ଜଜମେଣ୍ଟ ଶୁଣି ଦେଇକିରି ଗୋଟେ ପୋଷ୍ଟର ଦେଖି କୌଣସି ପ୍ରକାର ଜଜମେଣ୍ଟ କରିବା ଉଚିତ ନୁହଁ। ଦେଖନ୍ତୁ, ଆମେ ତ ଏମିତି ମାନେ ନ୍ୟାସନାଲ ଚ୍ୟାନେଲ ଡିବେଟ୍ ଚ୍ୟାନେଲ ନୁହଁ, ଆମେ ଏଣ୍ଟରଟେନମେଣ୍ଟ ସେଲର, ତେଣୁ ଆମେ କେବଳ ଏଣ୍ଟରଟେନମେଣ୍ଟ ଦେଉଛୁ। ଆମର କୌଣସି ବ୍ୟକ୍ତି ବିଶେଷଙ୍କୁ କୌଣସି ପ୍ରକାର ଛୋଟ ଦେଖିବାର ଦରକାର ନାହିଁ କି କୌଣସି କଣ୍ଟ୍ରୋଭର୍ସି କରିବାର ନାହିଁ। ଆମ କାମ ହେଲା ଏଣ୍ଟରଟେନମେଣ୍ଟ ଦେବା ଆଣ୍ଡ ଲୋକଙ୍କ ହୃଦୟକୁ ଛୁଇଁବା, ଆମେ ହୃଦୟକୁ ଛୁଇଁବାକୁ ଚେଷ୍ଟା କରୁଛୁ। କୌଣସି ବ୍ୟକ୍ତି ବିଶେଷକୁ ଆମେ କୌଣସି ପ୍ରକାର ଖରାପ ଦେଖାଇବାକୁ ପ୍ରୟାସ କରିନୁ। ଯଦି କହିବା ତାପରେ ରାଜନୀତିରେ ଗୋଟେ ପରିବର୍ତ୍ତନ ଆସିଥିଲା, ସେଇ ଷ୍ଟୋରି ରହିବ କି, ଯେମିତିକି ଗୋଟେ ସରକାର ହଟି ଯାଇଥିଲା, ଆପଣଙ୍କ ଚଳଚ୍ଚିତ୍ରରେ ସେମିତି କିଛି ରହିବ? ସେମିତି ବହୁତ ସେଇ ଟାଇପ୍ର ସିନେମା ହେଇଛି, ସେଇ ଟାଇପ୍ର ସିରିଏଲ୍ ହେଇଛି। ଆପଣ ମହାରାଣୀ ଦେଖନ୍ତୁ, କି ମହାରାଣୀରେ ତ ଯିଏ ଚିଫ୍ ମିନିଷ୍ଟର ସେ ଜେଲ୍ ଗଲେ, ତେଣୁ କାଳ୍ପନିକ ଷ୍ଟୋରି ଟାକୁ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଟଚ୍ କରିବା ପାଇଁ ବିଭିନ୍ନ ପ୍ରକାର କାହାଣୀକୁ ନିଆଯାଏ ଆଉ କ'ଣ।